मॉर्निंग शुभ सकाळ आज स्वतंत्र साक्षात्कार करवा सीटीजी फाउंडेशन अंडर रे थिबा केउंझर डिग्री कॉमर्स एंड आर्ट्स कॉलेज रो छात्री निकिता पलेई सहित प्रथम आम निकिता पलेई आपन इंट्रोडक्शन आप प्रदान करो। Thank you, sir. Good morning to all. This is Nikita Palai, pursuing first year third year commerce in Keonjhar Degree Commerce College. आपन जो रिपीटेडली सक्सेस पाउचंती एबे मते फर्स्ट सेमिस्टर रे टॉपर हेचंती बासे सीटीजी फाउंडेशन अंडर रे थिबा केउंझर हायर सेकेंडरी स्कूल को ता कोंतु केउंझर डिग्री कॉमर्स एंड आर्ट्स कॉलेज को ता कोंतु +2 प्रति स्टेप रे आपन सफलतार शीर्ष रे पहुंचुंती एबे मते फर्स्ट सेमिस्टर नॉर्थ ईस्ट यूनिवर्सिटी रो टॉपर मध्ये हेचंती ए सफलतार श्रेय आपन का ମୋ ସଫଳତାର ଶ୍ରେୟ ମୁଁ ପ୍ରଥମେ ମୋର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବି। ମୋ କଲେଜର ଚେୟାରମ୍ୟାନ୍ ଡକ୍ଟର ରାଜେନ୍ଦ୍ର କୁମାର ପଲେଇ, ପ୍ରିନ୍ସିପାଲ ଡକ୍ଟର ମାନସ ରଞ୍ଜନ ମହାପାତ୍ର, ଭାଇସ୍ ପ୍ରିନ୍ସିପାଲ ମିଷ୍ଟର କେସି ମହାନ୍ତି ତଥା ମୋ ପ୍ୟାରେଣ୍ଟସମାନଙ୍କୁ ଦେବା ପାଇଁ ଚାହୁଁଛି। ଆପଣ କେତେ ସମୟ ପରିଶ୍ରମ କରନ୍ତି ବା ନିଜକୁ ଅଧ୍ୟୟନ ସହିତ ଆଟାଚ୍ ରଖନ୍ତି? ମୁଁ ସବୁଦିନ କ୍ଲାସ୍ ଆସେ, କ୍ଲାସ୍ର ସମସ୍ତ ଲେକ୍ଚର ଗୁଡ଼ିକୁ ଭଲ ଭାବରେ ଶୁଣେ, ଭଲ ଭାବରେ ବୁଝେ। ଆଉ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ଭଲ ଭାବରେ ଆମମାନଙ୍କୁ ପଢ଼ାନ୍ତି। ତ ଘରେ ଆସିକି କିଛି ପଢ଼ିବା ପାଇଁ ବି ପଡ଼େନି। ଖାଲି ଆମ କମର୍ସରେ ଯେହେତୁ 2ଟି କିମ୍ବା 3ଟି ପ୍ରୋବ୍ଲେମ୍ ପେପର୍ ଥାଏ, ସେଇ ପ୍ରୋବ୍ଲେମ୍ ଗୁଡ଼ିକୁ ଆମେ ଘରେ ଆସି ପ୍ରାକ୍ଟିସ୍ କରୁ। ଆଉ କ୍ଲାସ୍ରେ ଯାହା ପଢ଼ା ହେଇଥାଏ ଘରେ ଆସିକି ସେଗୁଡ଼ା ପଢ଼ୁ। ସେଥିପାଇଁ ଏକ୍ଜାମ୍ ଟାଇମ୍ରେ କିଛି କଷ୍ଟ କରିବା ପାଇଁ ପଡ଼େ। ଜଣେ ସଫଳ ଛାତ୍ରୀ ଭାବରେ ଆପଣଙ୍କର ଭବିଷ୍ୟତର ଲକ୍ଷ୍ୟ କ'ଣ? ସାର୍ ମୁଁ ଭବିଷ୍ୟତରେ ଜଣେ ସିଏସ୍ କମ୍ପାନୀ ସେକ୍ରେଟାରୀ ହେବା ପାଇଁ ଚାହୁଁଛି। ତାର ଫାଉଣ୍ଡେସନ୍ କୋର୍ସଟି ଅଲରେଡ଼ି ମୁଁ କରିସାରିଛି। ଏବେ ମୁଁ ତାର ଏକ୍ଜିକ୍ୟୁଟିଭ୍ଟା କରୁଛି। ମୁଁ ଧନ୍ୟବାଦ ଦେବି ନିକିତା ପଲେଇ। ସିଟିଜି ପରିବାର ତରଫରୁ ଆପଣଙ୍କର ଉତ୍ତରୋତ୍ତର ଭବିଷ୍ୟତ ଉଜ୍ଜଳମୟ ହେଉ ବୋଲି ମୁଁ ଭଗବାନ ବା କେନ୍ଦ୍ର ଆରାଧ୍ୟ ଦେବୀ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛି। To know more about our channel CTZ Keonjhar TV, please like, share and subscribe and also press the bell icon.